ଓଷା ଗୁରୁବାରରେ ରେସିପି କରିବା ଓଉ ପତ୍ରରେ ସିଝା ପିଠା। ଆସନ୍ତୁ ଓଉ ପତ୍ର ଆଣିବାକୁ ଯିବା। ଏଇ ଦେଖନ୍ତୁ ଓଉ ପତ୍ର, ଏଇ ପତ୍ରରେ ଆମେ ଆଜି ସିଝା ମଣ୍ଡା କରିବା। ବଡ ବଡ ସାଇଜର ଟିକେ ନବା, ପରିଷ୍କାର ଧୋଇ ନେଇକିରି ରଖିବା। ମା ସେପଟେ ନଡ଼ିଆ କରୁଛନ୍ତି ପୁର ଧରିବା ପାଇଁ। ଏଠାରୁ ହାଫ୍ ନେଇଛି, ଏ ଗୁଜୁରାତି, ଏ ଡାଲଚିନି, ତାକୁ ଛେଞ୍ଚି ନବା। ଚଞ୍ଚ ପାତା, ଚଞ୍ଚ ପାତା।
बसे देना तो बंद कर दो।